ମାମା हाँ କଣ କରୁଛ? ଏଇଠି ଠିଆ ହେଇଛି ଆଉ ନଉନୁ ଗୋଟେ ବନ୍ଧାକୋବିର ଗୋଟେ କଣ ଆଇଟମ କଣ ଖାଇବା? ବନ୍ଧାକୋବି କଲେ ଖାଇବୁ ହଁ ବନ୍ଧାକୋବିର କର ଗୋଟେ ଖାଇବା ଆଉ। ବନ୍ଧାକୋବି କଟଲେଟ୍ କରିଦେବି ଆଉ ବନ୍ଧାକୋବିର କକଲେଟ୍ କରିଦେବୁ? ହଉ ତାହେଲେ ଠିକ ଅଛି କର ଖାଇବା ଆଉ। ହଁ ହଉ ଚାଲ ହଉ ହଉ। ଆମେ କାଟିକି ରଖିଦବା ବନ୍ଧାକୋବି ଗୋଟେ ଜାଗାକୁ ରଖିଦବା ତା ଦେହରେ ଟିକେ କ୍ୟାପ୍ସିକମ୍ ପକେଇଦବା ତା ଦେହରେ କର୍ଣ୍ଣଫ୍ଲାୱାର ଦେଇଦବା ଆଉ ଟିକେ ମଇଦା ଦେଇଦବା ସେଥିରେ ଲଙ୍କା ଗୁଣ୍ଡ ଦେଇଦବା ହଳଦୀ ଗୁଣ୍ଡ ଦେଇଦବା ସ୍ୱାଦ ଅନୁସାରେ ଲୁଣ ଦେଇଦବା ଟିକେ ଫୁଡ୍ କଲର୍ ଦେଇଦବା ତା ଦେହରେ ଟିକେ ପାଣି ଦେଇକି ଗୋଳେଇଦବା କରେଇରେ ରିଫାଇନ୍ ତେଲ ଦେଇଦବା ଆକୁ ନେଇ ତେଲରେ ପକେଇଦବା ଆକୁ ଏମିତି ନେଉଟେଇଦବା ଆକୁ ଏମିତି ଗୋଟେ ଥାଳିଆକୁ କାଢିଦବା ପୁଅ ନେଇ ହେଇଗଲା ବନ୍ଧାକୋବି କଟଲେଟ୍ ବନ୍ଧାକୋବି ହେଇଗଲା ଆଉ ତାହେଲେ ଦେଖ ଟେଷ୍ଟ କରି କହିବା ଆଉ। ହଉ ଖାଇ କହ କେମିତି ହେଇଛି ଆଉ ହଉ ହଉ ଏବେ ପ୍ରସ୍ତୁତ ହେଇଯାଇଛି ଆମେ ଟେଷ୍ଟ କରି କହିବା କେମିତି ହେଇଛି। ବଢିଆ ହେଇଛି ବନ୍ଧାକୋବି କକଲେଟ୍।